ଜଗନ୍ନାଥ। ନା ଟିକେ କୁହନ୍ତୁ। ଶୁଭଜିତ ବିଶ୍ୱାଳ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ବୁଢ଼ାରାଜା ଏସ୍ଆରଟି କଲୋନୀରୁ ଆସିଛି। ବୁଢ଼ାରାଜା କଲୋନୀ ନାଇଁ? ସମ୍ବଲପୁର। ସମ୍ବଲପୁର ପାହାଡ଼ ତ, ବୁଢ଼ାରାଜା ପାହାଡ଼ ଆଉ। ହଁ, ଆଚ୍ଛା, କ'ଣ ହେଲା ଅନୁଭୂତି? ଫାଷ୍ଟ ତ ପ୍ରଥମ କଥା ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ସାରା ବିଶ୍ୱ ଜଗନ୍ନାଥ ଟିଭି ଆମର ଦେଖୁଛି। ସକାଳ ପାଇଲେ 4ଟାରୁ ଆମେ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ପ୍ରଭୁଙ୍କର ମଙ୍ଗଳ ଆଳତୀ, ତାଙ୍କର ହିଁ ବେଶ ଆଗ ଦେଖୁଛୁ। ରାତି 11ଟା 12ଟା ଯାଏଁ ଆମେ ଦେଖୁଛୁ। ଅନୁଭୂତି ଏଇଟା ଯେ ମୁଁ ଏଇ 3-4 ମାସ ହେବ ମାମୁଁଙ୍କ ସାଙ୍ଗରେ ଝାରସୁଗୁଡ଼ା ବାଇକ୍ରେ ଯାଉଥିଲି। ବାଇକ୍ରେ ଆସିଲା ବେଳେ ଗୋଟେ ଟ୍ରାଫିକ୍ ଛକରେ ମୁଁ ରହିଯାଇଥିଲି। 16 ଚକା ଟ୍ରକ୍ ଆସିକି ପଛପଟୁ ଗାଡ଼ି ପିଟି ଦେଲା। ଗାଡ଼ି ପିଟି ଦେଲା, ମାମୁଁ 3-4 ଫୁଟ ଆଗରେ ପଡ଼ିଗଲେ। ମୁଁ ଟ୍ରକ୍ର 2 ଫୁଟ ଆଗରେ ରହିଯାଇକି ଚକା ପାଖରେ ରହିଗଲି। ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଜପ ଜପ ବି ମୋର ସବୁବେଳେ ଚାଲେ। ଜୟ ଶ୍ରୀ ଜଗନ୍ନାଥ, ରାଧା ରାଧା, ରାମ ଜୟ ଶ୍ରୀରାମ, ଏମିତି ସବୁବେଳେ ଚାଲେ। ଆଉ ପ୍ରଭୁଙ୍କ ପ୍ରତି ମୋର ବିଶ୍ୱାସ ଅଛି। ସେଇ ଦିନଠୁ ମୋର ପ୍ରଭୁଙ୍କ ପ୍ରତି ସବୁ, ମାନେ ମୁଁ ଚାହୁଁଛି ଏଇଠି ମୋତେ ମୁକ୍ତି ଦେଇ ଦିଅନ୍ତୁ ପ୍ରଭୁ। ଆଚ୍ଛା, ସେ ଯୋଉ ଦୁର୍ଘଟଣା କଥା ଯିବା। ମୁକ୍ତି କିଏ ପାଇବ, ମୋକ୍ଷ କିଏ ପାଇବ? ସମସ୍ତେ ଆମେ ଆଶା ସବୁ ତ ଆମେ ଆଉ ଜନ୍ମ ନେବାକୁ ଚାହୁଁନେ। ସବୁ ତ ସେଇ ମାତା ପିତା ସବୁ। ଏ ଗୋଟେ ହାତରେ କ'ଣ ଲଗେଇଛନ୍ତି ସେଇଟା? ଏଇଟା ହେଉଛି ଜପ କାଉଣ୍ଟର। ହଁ, ମୁଁ ଡେଲି ଜପ କରେ। ଏଇଟା ଡେଲି ଜପ ହବ ନାଇଁ? ଏଇଟା ଲାଗିଛି ଗୋଟେ ହାତରେ।